ମୁଁ ଭାବୁଛି ଅତି ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇକି ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବେ। ସେଠି ଇନଭେଣ୍ଟ୍ରି ସବୁ ଯାହା ଗହଣା ମହାପ୍ରଭୁଙ୍କର ଅଛି ଭିତରବନ୍ଧା ଭଣ୍ଡାରରେ ତା'ର ଗଣତି କରିବେ, ଇନଭେଣ୍ଟ୍ରି କରିବେ, ଏବଂ ରତ୍ନଭଣ୍ଡାରର ଯେଉଁ କକ୍ଷ ଅଛି ତାକୁ ମରାମତି ଏସ୍ଆଇ ଦ୍ୱାରା କରିବେ, ଏଇଟା ନିଶ୍ଚିତ ଭାବରେ ହେବ। ରତ୍ନଭଣ୍ଡାର ଖୋଲିକି ମହାପ୍ରଭୁଙ୍କର ସମସ୍ତ ଗହଣା ଆଉ ମୂଲ୍ୟବାନ ସାମଗ୍ରୀ ର ଏକ ଭେରିଫିକେସନ ନିହାତି ଦରକାର, ଇନଭେଣ୍ଟ୍ରି ନିହାତି ଦରକାର। ସର୍ବମାନ୍ୟ ଗଜପତି ମହାରାଜାଙ୍କ କଥା କାହିଁକି ଶୁଣୁନାହାନ୍ତି ସରକାର? ରତ୍ନ ଭଣ୍ଡାରରେ ଗଚ୍ଛିତ ଅଳଙ୍କାର ସୁରକ୍ଷିତ ଅଛି ତ? ସମୟ ଗଡ଼ାଇବା ପଛରେ ରହିଛି କି ଷଡ଼ଯନ୍ତ୍ର? ରତ୍ନ ଭଣ୍ଡାର ଅସୁରକ୍ଷିତ ଥିବା ବିଶେଷଜ୍ଞଙ୍କ ମତ ପରେ ବି ସରକାରଙ୍କ ନିରବତା କାହିଁକି? ଅସୁରକ୍ଷିତ ରତ୍ନ ଭଣ୍ଡାର ଅର୍ଗସ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ବର୍ଷକ ତଳେ କହିଥିଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟ ସିଂ ଦେବ। ଆଉ ଏବେ ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ଥିବା କହିଛନ୍ତି ଗଜପତି। ମାତ୍ର ସର୍ବମାନ୍ୟ ଗଜପତିଙ୍କ ମନ୍ତବ୍ୟକୁ ସରକାରଙ୍କ ଅପେକ୍ଷା, ତେବେ ଚୁପ୍ ଥିଲେ ଏବେ ବି ଚୁପ୍। ରତ୍ନ ଭଣ୍ଡାର ମରାମତି ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ, କାରଣ ଶ୍ରୀଜୀଉ ଗର୍ଭଗୃହରୁ ବାହାରକୁ ଆସିଛନ୍ତି। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଅସମ୍ଭବ ନିରବତା ସୃଷ୍ଟି କରିଛି ପ୍ରଶ୍ନବାଚୀ। ବରିଷ୍ଠ ଆଇନଜୀବୀ ତଥା ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରଶ୍ନ, ରତ୍ନ ଭଣ୍ଡାରରେ ସୁରକ୍ଷିତ ଅଛି ତ ରତ୍ନ ଅଳଙ୍କାର? କାରଣ 1978 ପରେ ରତ୍ନ ଭଣ୍ଡାରର ଇନଭେଣ୍ଟ୍ରି କରାଯାଇଛି କି ନାହିଁ ପ୍ରମାଣ ନାହିଁ। 2018 April 4 ଭଣ୍ଡାର ଚାବି ହଜିଯାଇଛି ବୋଲି ସରକାର ଘୋଷଣା କରିଥିଲେ। ପୁଣି ତତ୍କାଳୀନ ଜିଲ୍ଲାପାଳ କହିଲେ ଡୁପ୍ଲିକେଟ୍ ଚାବି ମିଳିଛି। ହାଇକୋର୍ଟଙ୍କ ନିଯୁକ୍ତ ବିଶେଷଜ୍ଞ କମିଟି ରତ୍ନ ଭଣ୍ଡାର ଅସୁରକ୍ଷିତ କହିଥିଲେ, ତୁରନ୍ତ ମରାମତି ପାଇଁ ସୁପାରିଶ କରିଥିଲେ। ଏସ୍ଆଇ ମଧ୍ୟ ଅନୁରୂପ ପତ୍ର ଲେଖିଥିଲେ। ବିଶେଷଜ୍ଞମାନେ ମତ ଦେବା ପରେ ବି ସରକାରଙ୍କ ନିରବତା ଗ୍ରହଣୀୟ କି ବୋଲି ପ୍ରଶ୍ନ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଚାବି ହଜେଇବା ପରେ ଯେଉଁ ଦାବି କରାଗଲା ପ୍ରଶାସନ ତରଫରୁ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଛି, ଅତି କମରେ ତ ସେ ଡୁପ୍ଲିକେଟ୍ ଚାବିକୁ ବ୍ୟବହାର କରି ତାଲାକୁ ଖୋଲାଯାଇପାରିବ, ଅସୁବିଧା କେଉଁଠି ରହିଲା? ରତ୍ନ ଭଣ୍ଡାରରେ ଗଚ୍ଛିତ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅବସ୍ଥାରେ ଅଛି ନା ସେଇଟା ହରିଲୁଟ୍ ହେଇଛି, ଏବଂ ସରକାର ସେଥିରେ ସେଇ ହରିଲୁଟ୍ରେ ସରକାରଙ୍କର ଭାଗିଦାରୀ ରହିଛି ନା ନାହିଁ, ଏ କଥା ତ ଲୋକମାନଙ୍କ ଭିତରେ ସନ୍ଦେହ ଉପୁଜିଲାଣି। ସାଧାରଣ ଲୋକଙ୍କ ଭିତରୁ ସ୍ୱର ଉଠେ ଯେ କି ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି ହୁଏ, ସେଇଟା ସରକାରଙ୍କର ଦାୟିତ୍ୱ ହେଉଛି ସେ ସନ୍ଦେହକୁ ଦୂରୀଭୂତ କରିବା। 2018 ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ଜାଣିଥିଲେ ମଧ୍ୟ ମରାମତି ପାଇଁ ସରକାରଙ୍କ ଟାଳଟୁଳ ନୀତି, ପଚାରିଲେ ତର୍ଜମା ଚାଲିଥିବା କହି ବେପାରୁଆ ଉତ୍ତର ଦେଇଥିଲେ ଆଇନ ମନ୍ତ୍ରୀ। ସରକାରଙ୍କ ଆଇନ ଭିତରେ ଏବଂ ଜଗନ୍ନାଥଙ୍କର ଯେଉଁ ଇଚ୍ଛା, ଯେତେବେଳେ ଜନସାଧାରଣଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ଯେବେ ଗୋଟେ ନୀତି ନିର୍ଦ୍ଧାରଣ କରାଯିବ ସେଦିନ। ରତ୍ନ ଭଣ୍ଡାର ଖୋଲି ଏହାର ସ୍ଥିତି ଯାଞ୍ଚ କରିବାକୁ ଗତବର୍ଷ ଅଗଷ୍ଟ ମାସରୁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଥିବା ବେଳେ ଏଯାବତ୍ ଏଏସ୍ଆଇ ଚିଠିର ଉତ୍ତର ଦିଆଯାଇନି। ସମୟ ଗଡ଼ିବା ସହ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଭିତର ରତ୍ନ ଭଣ୍ଡାର। ଶୁଣନ୍ତୁ କ'ଣ କହିଥିଲେ ତତ୍କାଳୀନ ଜିଲ୍ଲାପାଳ। ରତ୍ନଭଣ୍ଡାର ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି। ରତ୍ନଭଣ୍ଡାର ମରାମତି ପାଇଁ ଏହା ଉପଯୁକ୍ତ ସମୟ ହୋଇଥିଲେ ବି ନୀରବ ସରକାର, କାହିଁକି ସରକାରଙ୍କ ନିରବତା? ରତ୍ନ ଗଣନା ଓ ଭଣ୍ଡାର ମରାମତିରେ ବାଧକ କିଏ ସେ କଳା ପାହାଡ଼? ଥରକୁ ଥର ସରକାରଙ୍କ ପଛଘୁଞ୍ଚା ଦେବାର କାରଣ କ'ଣ? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ଦୁର୍ମୂଲ୍ୟ ରତ୍ନ ଅଳଙ୍କାର? କଟକରୁ ଇମ୍ରାନ ଖାନଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।